ଜୟ ଜଗନ୍ନାଥ। ମୀନ ଶନି ମେଳ ଗୋ ହୋଇବ ଯେତେବେଳେ ସେବେଳେ ସମର ହେବ ଭାରତ ମଣ୍ଡଳେ। ଏହା ଅଚ୍ୟୁତାନନ୍ଦ ଲିଖିତ ରୁକ୍ମଣୀ ଗୀତାରୁ ଆସିଅଛି। ଯେତେବେଳେ ମୀନ ରାଶିକି ଯେତେବେଳେ ଶନି ଚଳିବେ ସେହି ସମୟରେ ଭାରତର ବିଭିନ୍ନ ପ୍ରକାର ସମର ଯୁଦ୍ଧ ହେବ ଏବଂ ସମର ଯୁଦ୍ଧ ବ୍ୟତୀତ ଏବଂ ଭାରତର ବିଭିନ୍ନ ପ୍ରକାର ରୋଗ ଆକ୍ରାନ୍ତ ଏବଂ କ୍ଷୁଦ୍ର ଭୋକ ବିକାଶରେ ବହୁତ ଲୋକ ମରିଯିବେ। ଏହି ବିଷୟରେ ମାଳିକାରେ ଆଗକୁ ଅଧିକ ଲେଖା ହେଇଛି। ଆମେ ଏହି ବିଷୟରେ ଜାଣିବା ଏବଂ ପ୍ରମାଣ ସହିତ ମାଳିକାକୁ ଆଖି ଆଗରେ ରଖିକି ଏହି ବିଷୟରେ ଆମେ ସମସ୍ତଙ୍କୁ ଜଣାଇବା। ତେଣୁ ଆପଣ ମଧ୍ୟ ଯଦି ମାଳିକା ବିଷୟରେ ଅଧିକ ଜାଣିବାକୁ ଇଚ୍ଛା କରୁଥାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ଏବଂ ଏହା ବ୍ୟତୀତ ଆମେ ମହାଭାରତ, ବେଦ, ଉପନିଷଦ ଗ୍ରନ୍ଥ ଏହି ବିଷୟରେ ଆମେ ଆଗକୁ ମଧ୍ୟ ପଢ଼ିବା। ଏବଂ ଏବେ ମହାଭାରତ ସିରିଜ୍ ଯାଇଛି, କିଛି ମହାଭାରତର କିଛିଟା ଆଗକୁ ପ୍ରଥମର ଯେଉଁ ଅଛି ସ୍ୱରୂପ ଉଦାହରଣ ଏବଂ କ'ଣ ପାଇଁ ପଢ଼ିବା ଏହି ବିଷୟରେ ଅଛି ଏବଂ ଆଗକୁ ଅପଲୋଡ଼ କରାହେବ।